ରଜରାଜ ନଗର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଅଳକା ମହାନ୍ତି ହେଲେ ବିଜେଡିର ପ୍ରାର୍ଥୀ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡିଥିଲା ଆସନ। ତେବେ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ବ୍ରଜରାଜ ନଗର ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଅଳକା ମହାନ୍ତି ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡିଥିଲା ବିଧାୟକ ପଦ। ତେବେ ପୂର୍ବରୁ ବିଜେପି ଅଲରେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏବଂ ବିଜେଡି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନଥିଲେ। ବର୍ତ୍ତମାନର ଯାହା ଖବର ଆସୁଛି ଯେ ବ୍ରଜରାଜ ନଗର ପାଇଁ ବିଜେଡି ପ୍ରାର୍ଥୀ ତାର ଘୋଷଣା କରିଛି ଏବଂ ବିଜେଡିର ପ୍ରାର୍ଥୀ ହେଉଛନ୍ତି ଅଳକା ମହାନ୍ତି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। କିଶୋର ମହାନ୍ତିଙ୍କ ବିୟୋଗ ପରେ ବିଧାୟକ ପଦବୀ ଖାଲି ପଡିଥିଲା। ପୂର୍ବରୁ ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ରାଧାରାଣୀ ପଣ୍ଡା ଯିଏକି ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ଏବଂ କଂଗ୍ରେସ ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ରହିଛି କଂଗ୍ରେସ। ବ୍ରଜରାଜ ନଗର ପାଇଁ ବିଜେଡିର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଉଛନ୍ତି ଅଳକା ମହାନ୍ତି ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡିଥିଲା ଆସନ। ଯେମିତିକି ନିୟମ ରହିଛି, ଯଦି କୌଣସି ସ୍ଥାନରେ ବିଧାୟକଙ୍କର ଦେହାନ୍ତ ଘଟୁଛି କିମ୍ବା ଯଦି ସେଠି ଉପନିର୍ବାଚନ ହେବାକୁ ଅଛି ତାହେଲେ 6 ମାସର ସମୟ ସୀମା ରହିଥାଏ ଏବଂ ଅଲରେଡି 4 ମାସ ସମୟ ବିତିଛି, ବାକି ଥିଲା ଆଉ 2 ମାସ। ୟା ଭିତରେ ଯାହା ଖବର ପ୍ରକାଶ ପାଇଲା ଯେ ନିର୍ବାଚନ ପାଇଁ ମଧ୍ୟ ବିଗୋଲ ବାଜିଲା। ବ୍ରଜରାଜ ନଗରର ନିର୍ବାଚନ ପାଇଁ ଗତକାଲି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡିଥିଲା ଆସନ। ବର୍ତ୍ତମାନ ଅଳକା ମହାନ୍ତି ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଅଳକା ମହାନ୍ତି ହେଉଛନ୍ତି ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ। ପୁଣି ବିଜେଡି ଏଠି ତାର ପୁରୁଣା ଫର୍ମୁଲା ଆପ୍ଲାଏ କରିଛି ଯେ ଅନୁକମ୍ପା ଭୋଟ ହାତେଇବା ପାଇଁ ପୁଣି ଥରେ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ବା ବର୍ତ୍ତମାନ ଅଳକା ମହାନ୍ତିଙ୍କୁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରୁଛି। ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡା ହେଉଛନ୍ତି ବିଜେପିରୁ ପ୍ରାର୍ଥୀ ଏବଂ ବର୍ତ୍ତମାନ ବ୍ରଜରାଜ ନଗର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଅଳକା ମହାନ୍ତି ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡିଥିଲା ଆସନ। ଗତ 4 ମାସ ହେଲାଣି, ବର୍ତ୍ତମାନ ଯେତେବେଳେ 4 ମାସ ଅଲରେଡି ବିତି ସାରିଛି ଆଉ ବାକି ମାତ୍ର 2 ମାସର ସମୟ ହାତରେ ରହିଥିଲା, ସେ ସମୟ ଭିତରେ ନିର୍ବାଚନ ପାଇଁ ବିଗୋଲ ବାଜିଲା ଏବଂ ବର୍ତ୍ତମାନ ବିଜେଡି ଏବଂ ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। କଂଗ୍ରେସ ବର୍ତ୍ତମାନ ପଛରେ ଅଛି।